ପାଣିମୁରା ପଞ୍ଚାୟତର ଘୋଡ଼ାଡିଆଁ ଆମ୍ବପାଳ ଗ୍ରାମର 18 ପରିବାର ଆଦିବାସୀ ସମ୍ପ୍ରଦାୟର ଦୀର୍ଘ 50 ବର୍ଷ ହେବ ଏଇଠି ସେମାନେ ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଗ୍ରାମରେ ନଳ ପାଇପ୍ଟିଏ ମଧ୍ୟ ନାହିଁ, ଯାହାଫଳରେ ସେମାନେ ପାଖରେ ବହିଯାଉଥିବା ଗୋଟେ ନାଳରୁ ଚୁଆଁ ଖୋଳି ପାଣି ବ୍ୟବହାର କରୁଛନ୍ତି। ତ ଆମ ସହିତ ଏଠାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସହିତ କଥା ହେବା, ସମସ୍ୟା କ'ଣ ସେ ବାବଦରେ ବୁଝିବା। ଅସୁବିଧା ପାଣି ନଳକୂଆଁ ବି ନାହିଁ, ଆଉ ଏଠି ଗୋଟେ ନାଳଟା ବହିଯାଉଛି, ଏଠି ଛୋଟଟେ କୂଆଁ ସେହି କରିକିରି ଆମେ ଏଠୁ ପାଣିରେ ପାଣିଟା ନେଉଛୁ, ଆଉ ଗାଧୋଇବା ପାଇଁ ବି ଟିକେ ଏଇ ଖରା ମାସେ ଟିକେ ବହୁତ ଅସୁବିଧା ହେଉଛି, ପାଣିଟା ବି ଅଣ୍ଟି ଯାଉଛି ଟିକେ, ସେଥିପାଇଁ ଆଉ ନାଳ ବି ପାଣି ବି ଶୁଖିଯାଉଛି ବୋଲି ଏଇଟା ଆମର ବି ଟିକେ ଅସୁବିଧା ଅଛି। ଆମ ସହିତ ଆଉ ଜଣେ ବାସିନ୍ଦା ଅଛନ୍ତି ଗାଁର ମହିଳା, ତାଙ୍କ ସହିତ ଆମେ ପଚାରିକି ବୁଝିବା ଏ ସମସ୍ୟା ବାବଦରେ। ଆଜ୍ଞା, ଆମେ ପାଣି ବହୁତ ଅସୁବିଧା, ନଳକୂଆଁ ବି ନାହିଁ, କୂଆଁ ବି ନାହିଁ, ନାଳରୁ କୂଆଁ ଖୋଳିକିନା ଏଇଟା ପିଉଛୁଁ। ବୋଲେ କାଁ କହିବା ଲାଗି ଚାହୁଁଛ ତୁମେ ସରକାରଙ୍କୁ? ଏଇଟା ପାଣି ନଳକୂଆଁ ପାଣି ପିଇବା ଲାଗି ଆମେ ଚାହୁଁଛୁ। ଗ୍ରାମରେ ନଳକୂପ ନଥିବା ହେତୁ ସେମାନେ ଗ୍ରାମର ପାଖ ନାଳରୁ ବହିଯାଉଥିବା ନାଳରୁ ସେମାନେ ଚୁଆଁ ଖୋଳି ପାଣି ବ୍ୟବହାର କରୁଛନ୍ତି, ଦୂଷିତ ପାଣି ଏଇଟା, ତଥାପି ସେମାନେ ବାଧ୍ୟ ହେଉଛନ୍ତି ବ୍ୟବହାର କରିବାକୁ। ତ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି ଗ୍ରାମର, ତାଙ୍କ ସହିତ ଆମେ କଥା ହେଇକି ବୁଝିବା। ରହିବାକୁ ଆମର 25 ବର୍ଷ ହେଉଛି, ତ କାଁ ଅସୁବିଧା କୁହ? ଆମର ସୁବିଧା ଆଜ୍ଞା, ଆମର ପାଣି ବିଶେଷ ଆମର ସୁବିଧା ନାହିଁ ପିଇବାର ଲାଗି, ଏମିତି ବାଲି ଚୁଆଁ କୁଡ଼ିକିରି ଆମେ ପାଣି ନେଉଛୁଁ, ଆଉ ବର୍ଷା ମାସେ ନାଳ ବଢ଼ିଗଲେ ଆମେ ପାଣି ପିଇବାର ଲାଗି ବହୁତ ଅସୁବିଧା ହେଉଛୁ। ହେଇ ଉଲ୍ସା ଘର ଉଲ୍ସାର ପାଣି ଛିଣିକିରି ଆମେ ପିଉଛୁଁ, ହେଲାଗି ଆମକୁ ନିହାତି ଆମ ନଳକୂଅ ଦରକାର। ଆମର ଏ ବିଷୟରେ ତମେ ଜଣେଇଥିଲ କାହାକୁ କି ନାହିଁ? ଜଣେଇଥିଲୁ, ପ୍ରାୟ ଆମକୁ କାଁ ହେଲା ଯେ ନାଇଁ ବି ମିଳୁଛି ଏବେ ଯାଏ, ନାହେଲେ ଜଣେଇଥିଲୁ ଯେ ଆମେ ଭୋଟ ଦେଉଛୁଁ ବୋଲିକିରି ଆମେ ଅସୁବିଧା ହେଉଛି, ଆମେ ଜାଗା ବି ଆମର ଅସୁବିଧା ଅଛି, ହେ ପୁଣି ଆମେ କୁହା ହେଇଥିଲା ପଞ୍ଚାୟତରେ ବି ଆମେ କହିଥିଲୁ ସରପଞ୍ଚ ଆଜ୍ଞାକୁ, କିନ୍ତୁ ଆମକୁ ନଳର ସୁବିଧା ବି ନାହିଁ କି ନଳକୂଆଁ ବି ନାହିଁ କି କୂଆଁ ବି ନାହିଁ, ଏମିତି ଲାଗି ଆମେ ଏ ପାଣି ଲାଗି ବିଶେଷ ଆମେ ଦରକାର ଅଛି, ଆମର ନଳକୂଅଁ ଦିଅନ୍ତୁ ବୋଲି। ଆମ ସହିତ ଆଉ ଜଣେ ଗ୍ରାମର ପୁରୁଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା, କ'ଣ ସମସ୍ୟା ଏ ବାବଦରେ ସେ କହିବେ କିଛି। ଆମର ଏଇନେ ଆଜ୍ଞା 25 ଘର ଅଛି। 25 ଘର, ତ 25 ଘରେ ନଳକୂଅ ଅଛି କି ନାହିଁ? ନାହିଁ ନାହିଁ। କେତେ ବର୍ଷ ହେବାନ ଏଇନେ ରହିବାଟା? ରହିବାଟା ଆଜ୍ଞା ଆମର 25 ବର୍ଷ ହେଉଛି। 25 ବର୍ଷ, ତ କାଁ ଅସୁବିଧା ତୁମର? ଅସୁବିଧା ଆଜ୍ଞା ଆମର ବହୁତ ଅସୁବିଧା ଅଛି, ନିହାତି ପାଣି ତ ଆମେ ସେ ନାଳରୁ ବାଲିଚୁଆ କରିକିରି ବ୍ୟବହାର କରୁଛୁ, ନଳକୂଅ ବି ନାହିଁ, ଆଉ ଆଉ ଆଜ୍ଞା ସେ ରାସ୍ତାଘାଟ କିଛି ଠିକଣା ନାହିଁ, କେତେ ଆମେ ପଞ୍ଚାୟତକୁ ଦରଖାସ୍ତ ଦେଉଛୁ ହେଲେ ବି ମଜୁରି ହେଉନି, ପାଣି ଆଜ୍ଞା ଆମର ବହୁତ ଟ୍ରବୁଲ ଆଜ୍ଞା, ଗାଧୁବାର ଲାଗି ବି କଲା ପାଣିରେ ଗାଧୋଉଛୁ, ପିଇବାର ଲାଗି ବି ସେ ବାଲିଚୁଆ ଖୋଲିକିରି ନେଉଛୁ, ଅସୁବିଧା ଲାଗୁଛି, ଅସୁବିଧା ଲାଗୁଛି ଆଜ୍ଞା। ରୋଗବାଗ, ରୋଗବାଗ ବି ହେଉଛି ଆଜ୍ଞା ପାଣି ଲାଗି, ପାଣି ଲାଗି। ତ କାହାକୁ ଜଣେଇଥିଲ ପାଣିଟା? ଜଣେଇଥିଲୁ ଆଜ୍ଞା ବି ଡି ଓ ଆଜ୍ଞାଙ୍କୁ। କାଁ ବୋଇଲେ ସେ? ମୁଁ ଏତ କିଛି ବିଚାର ନହିଁ କରନ୍ତୁ, ଇଲେକ୍ସନ୍ ଆଇଲେ କିନ୍ତୁ ଭୋଟ ଦଉଛ? ହଁ ଆଜ୍ଞା। କାଁ ଯେନ୍ ଭୋଟ ମାଗି ଆଉଛନ୍, କାଁ ବୋଲିକି ମାଗି ଆଉଛନ୍? ତମର ସବୁ କିଛି ସୁବିଧା କରିଦେବ ବୋଲି କହୁଛନ୍ ଆଜ୍ଞା। କେତେ ଥର ଏମିତି ଭୋଟ ଦବନ? ଭୋଟ ଆଜ୍ଞା ଏଇଟା 5ଟା ଇଲେକ୍ସନ୍ ଦେଲୁନ, ଦେଲନ? ହଁ, 5ଟା ଇଲେକ୍ସନ୍ କହିଛନ୍ ସବୁ। ହଁ କୁହ, ଏଇଟା ପାଣି, ପାଣି ରାସ୍ତାଘାଟ ଆଉ ଇଲେକ୍ଟ୍ରିକ୍ ଲାଇନ୍ର କଥା ସବୁ ଭୋଟ ଆଗରୁ କି ଇଲେକ୍ସନ୍ ଆଗରୁ କୁହନ୍ ବୋଲେ ଆମେ ଦେଉଛୁ ଆଜ୍ଞା, କିନ୍ତୁ ସେଇଟା ହେଇପାରୁନି। ବୋଲେ ପଞ୍ଚାୟତକୁ ଯାଇଥିଲ? ଯାଇଥିଲ ଆଜ୍ଞା। କୁହ, କାହାକୁ କହିଥିଲ ପଞ୍ଚାୟତରେ? ସରପଞ୍ଚ ଆଜ୍ଞାଙ୍କୁ। କାଁ ବୋଇଲେ ସେ? ଦେଖ୍ବା ବୋଇଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘୋଡ଼ାଡିଆଁ ଆମ୍ପା ପଡ଼ାର 25 ପରିବାର ଆଦିବାସୀ ସମ୍ପ୍ରଦାୟର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାକି ସେମାନେ ପାଖରେ ବହିଯାଉଥିବା ଗୋଟେ ନାଳରୁ ଚୁଆଁ ଖୋଳି ପାଣି ବ୍ୟବହାର କରୁଛନ୍ତି। ଦେଖିବାକୁ ରହିଲା ସରକାର କେବେ ତାଙ୍କ କଥା ଶୁଣୁଛନ୍ତି ଏବଂ ଗ୍ରାମରେ ନଳକୂପ ଖୋଳାଯାଉଛି। ରେଡ଼ାଖୋଲରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।